ଡାଇବେଟିସ୍ ରୋଗୀଙ୍କୁ ନୂଆ ଜୀବନ ଦେଇଥାଏ ଏହି ଫଳ। ଏହାସହ ଅନେକ ରୋଗ ପାଇଁ ଏହା ବରଦାନ। ପାଚିଲା କଦଳୀ ତ ସମସ୍ତେ ଖାଇଥାନ୍ତି ଏବଂ ଏହାର ଫାଇଦା ସମ୍ପର୍କରେ ମଧ୍ୟ ପ୍ରାୟ ସମସ୍ତେ ଜାଣିଥାନ୍ତି, କିନ୍ତୁ କ'ଣ ଆପଣ କଞ୍ଚା କଦଳୀ ଖାଇବାର ଫାଇଦା ସମ୍ପର୍କରେ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା କଞ୍ଚା କଦଳୀରୁ ମିଳୁଥିବା ଏମିତି କିଛି ଫାଇଦା, ଯାହା ଜାଣିବା ପରେ ଆପଣ ଆଜିଠାରୁ ହିଁ କଞ୍ଚା କଦଳୀକୁ ଆପଣଙ୍କ ଡାଏଟ୍ରେ ସାମିଲ କରିବେ। ଯଦି ଆପଣ ନିଜର ଓଜନ କମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ କଞ୍ଚା କଦଳୀ ଆପଣଙ୍କ ପାଇଁ ବରଦାନ ସମାନ ଅଟେ। ଏଥିରେ ଥିବା ଫାଇବର ଚର୍ବିକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ଡାଇବେଟିସ୍ ଆରମ୍ଭ ହେଉଛି, ତେବେ ଆପଣଙ୍କ ପାଇଁ କଞ୍ଚା କଦଳୀ ଖାଇବା ଫାଇଦାଦାୟକ ହେବ। ଏହା ଖାଇବା ଦ୍ୱାରା ସୁଗାର ଲେବୁଲକୁ ଏହା ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। କଞ୍ଚା କଦଳୀ ହଜମ ଶକ୍ତିକୁ ଠିକ୍ କରିବା ପାଇଁ କାମ କରିଥାଏ। ପ୍ରତିଦିନ ଏହାର ସେବନ ପାଚନ କ୍ରିୟାକୁ ଭଲ ରଖିଥାଏ। କଞ୍ଚା କଦଳୀରେ ଭରପୁର ଥିବା ଫାଇବର୍ସ ଏବଂ ପୋଷକ ତତ୍ତ୍ୱ ଆପଣଙ୍କ ଭୋକକୁ ଶାନ୍ତ କରିବାର କାମ କରିଥାଏ।